नमस्कार मतांतर सहित मो अपूर्व मतांतर आज विषय होउछि सेबे बाबुली एबे गया सेबे जेतबेले परी हत्याकांड सामना को आसिला बाबुली नायक को मुख्य अभियुक्त कहगला एवं परीर बापा मा अभियोग आणिले जे बाबुली नायक ही गारफेटदार सेतबेले बाबुली नायक को के सुरक्षा देउथला अरुण साहू को ना सामना को आसिला एवं याकु नै राज्य तमाम हुलस्थुल मध्य हला आउ एबे गयाधर परीडा भापरू ब्लॉक अध्यक्ष पूर्वतन अध्यक्ष शांतिलता बेहरा को अनास्था षड्यंत्र परास्त कर 80 कोटी टंकार जाल दस्तखत अभियोग जाल दस्तखत कर 80 कोटी टंका दुर्नीति करिसेंती गयाधर परीडा इवन डेप्युटी कलेक्टर भी सरजमीन तदंत कर प्रतिक्रिया व्हाइट अच्छी से निजे खुला आखि को जल जल ही देखा जे अनेक दुर्नीति होती ता सत्वे एपर्यंत गयाधर परीडा विरुद्ध जिला प्रशासन आक्शन नेबा कौन पर अमंग कौन पर आक्शन नहीं पारे जिला प्रशासन क्या चापरे चेपा हो जिला प्रशासन ता ही बड़ प्रश्न गोटे पटे बाबुली नायक अंपटे गयाधर परीडा एवं दुई जन को सुरक्षा देउथवार अभियोग आसी मंत्री अरुण साहू नाँ मंत्री अरुण साहू एम को सुरक्षा देउछंती भोट बैंक जेहेतु ये दुहे होती खास लोक और गयाधर परीडा को माध्यम कर अरुण साहू जेहेतु समग्र नयगढ़ जिले में निज पतिहारा जाहिर करुँच तेणु गयाधर परीडा बस साधि अरुण साहू जहाँकि चर्चा होम सहित आलोचना करने अच्छा रणजित दास कांग्रेस वरिष्ठ नेता नयगढ़ जिला कांग्रेस सभापति आम सहित रंजित दास अच्छा आम सहित सौम्य प्रधान जोड़ी होती पूर्वतन सरपंच जहाँ को मध्य अनास्था षड्यंत्र कर सरपंच रु हटाई अरुण साहू हटाई तो श्रीयुक्त दास आपंठ आरंभ करने को चाहिए जे मंत्री अरुण साहू पाखे कौन जादू कि झड़ी अच्छी जहाँ मुंडे से हाथ रखे विरोध में जिला प्रशासन किसी कर देखु भापुर ब्लॉक जो दुर्नीतिर पेढ़ी अर्गस चैनल आरंभ रु खोली खोली जाऊँगी गयाधर परीडा असल स्वरूप को राज्यवासी आगे देखते मुझे प्रथम अर्गस न्यूज चैनल को मोर धन्यवाद देवी लोकों साथी आपने अच्छा नयगढ़ जिले में राजनीति बड़ विचित्र आज्ञा ये तालिबान शासन चली अच्छा तालिबान शासक हेले आमर जे नयगढ़ विधायक जे मंत्री समग्र नयगढ़ जिले रे तांकर आधिपत्य विस्तार कर रखी तस्पला निर्वाचन मंडली खनपड़ा निर्वाचन मंडली रणपुर एवं नयगढ़ रे तालिबान शासन चली चारिटा जगार चारिज प्रशासक रखी खंडपड़ा निर्वाचन मंडली गयाधर परीडा होंगे तालिबानी प्रशासक सरकारी टंका जदि आप हिसाब को ने नयगढ़ जिले में जदि 4 वर्ष भितर 314 कोटी टंका खर्च होवल मनरेगा केवल महात्मा गांधी निश्चित कर्म जोगान योजना जो मनरेगा बोली कह जा मनरेगा 314 कोटी टंका 2019-20, 2021-22 90 कोटी टंका 99 कोटी 33 लक्ष टंका भापुर ब्लॉक को जाइछि एवं से टंका को सेठी चेयरमैन रो दस्तखत को जाली करी ताकू ऑफिस की पूरे नदेकरी ता टंका जेते 2 लक्ष रु अधिका पासपोर्ट पेमेंट जेते बिल हेछि से सबु बिल रे चेयरमैन रो दस्तखत को जाली करी एमाने 99 कोटी 33 लक्ष टंका खाली मनरेगा रो पैसा खाइछन्ती एथरे नयागढ़ रो जिलापाल को तारु आरंभ करी एटारो प्रोजेक्ट डायरेक्टर डीआरडीए एवं भापुर ब्लॉक रो जेते वीडियो असिस्टेंट इंजीनियर इंजीनियर जूनियर इंजीनियर एवं डीआरडीए रो जे एजुट इंजीनियर अछंती एवं जो डेवलपमेंट रो किरानी कैशियर हेड क्लर्क के समस्त मिसिकरी तांकर नेता हेले वाइस चेयरमैन थिले गयाधर परीडा एवं चेयरमैन अछंती ई हेले तांकर नेता एवं समग्र टंका को एमाने लुटी की खाई गोटे गोटे रास्ता रे 10 थर 8 थर लेखा बिल कर वर्तमान नयगढ़ जी जिलापाल अच्छा जो आईएएस जिलापाल आम एत दुर्नीति को प्रश्रय दबा के आशा कर नयगढ़ रे भी विभिन्न समय रे ओएस जिलापाल मान अच्छा एते दुर्नीति से नथिले किंतु यही जिलापाल समय रे केवल मनरेगा पांटी जिले में 200 कोटी टंका अनियमितता जिलापाल जानी पर ना जाना जानी सुनी चुप रहउछंती जिलापाल जाणी शुणी चुप एवं मात्राधिक कोटी कोटी टंका लांच खाई जिलापाल जदि तुम लांच जिलापाल खाइन तेज कौन पाई तुम आक्शन आज गयाधर परीडा विरुद्ध में सब कलेक्टर इनक्वारी करेंगे जेई रेटमेंट रेकर्ड कले कैशियर स्टेटमेंट रेकर्ड कले
ବ୍ଲକ ରେ ହେକିଲାନି ରେ ଯେ ରେକର୍ଡ ଷ୍ଟେଟମେଣ୍ଟ ରେ କଣ କଲେ ଯୋଉ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲେ ସେ ରିପୋର୍ଟ ଯେତେବେଳେ ସାର୍ବଜନୀନ ହେଲା ସାମାଜିକ ଗଣମାଧ୍ୟମରେ ଖବରକାଗଜରେ ଏବଂ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ସେ କଥାକୁ ପ୍ରକାଶ ପାଇଲା ସାଧାରଣ ଲୋକମାନେ ଆଜି ନୟାଗଡ଼ର ସମସ୍ତଙ୍କ ଆଜି ଆଲୋଚନାର ବିଷୟ ହେଇଛି ନୟାଗଡ଼ ଜିଲ୍ଲା ଯାକ ଗୋଟେ ଭାଇସ୍ ଚେୟାରମ୍ୟାନ ଗୟାଧର ପରିଡ଼ା ଯୋଉଠି ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ତାଙ୍କୁ ଖାତିର ନାହିଁ କି ବିଧାୟକ ତାଙ୍କ ସାଥିରେ ଯୋଡ଼ି ହେଇଯାଇଛନ୍ତି ମଧ୍ୟ ଆମେ କହିପାରିବାନି ଇଏ ଯୋଉ କଥା ଏମଏଲଏ କଣ ବି କଥା ଜାଣିପାରିଲେନି ଏତେ ଦୁର୍ନୀତି ସେଠି ହେଇଛି ୟା ପୂର୍ବରୁ ଯୋଉ ବିଧାୟକ ଥିଲେ ସିଏ ବି ଗୟାଧର ପରିଡ଼ାଙ୍କୁ ଡରୁଥିଲେ ତା ପୂର୍ବରୁ ଯୋଉ ବିଧାୟକ ସିଦ୍ଧାର୍ଥ ସିଂ ଥିଲେ ସିଏ ବି ଗୟାଧର ପରିଡ଼ାଙ୍କୁ ଡରୁଥିଲେ ଅନୁଭବ ପଟ୍ଟନାୟକ ଡରୁଥିଲେ ଏବେ ସୌମ୍ୟ ପଟ୍ଟନାୟକଙ୍କୁ ଡରୁଛନ୍ତି କି କଣ ପ୍ରବଳ ପ୍ରତାପି ଯେ କଣ ନବୀନ ବାବୁଙ୍କର ଶାସନର ଜଣେ ଉତ୍ତରାଧିକାରୀ କି କଣ ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରି ବିଡିଓ ଟଙ୍କା ପ୍ଲଟ ର ଗାଡି ସମସ୍ତଙ୍କୁ ବିଭିନ୍ନ ପ୍ରକାର ଲାଞ୍ଚ କାରବାର ହେଇଛି ଆଜି ତାର ପର୍ଦ୍ଦାଫାସ କରୁଛନ୍ତି ଗଣମାଧ୍ୟମ ଅର୍ଗସ ଚ୍ୟାନେଲ ଆପଣଙ୍କୁ ଧନ୍ୟବାଦ ଦେବି ଆଜି ଆଜି ଜିଲ୍ଲାରେ ଦୁଇ ଦିନ ହେଲା ଜିଲ୍ଲାରେ ଏପର୍ଯ୍ୟନ୍ତ ଆଦିବାସୀମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଦେଇନାହିଁ ଯେ ଗୟାଧର ପରିଡ଼ାଙ୍କ ବିରୋଧରେ ଆକ୍ସନ ହେବ ଓକେ ଶ୍ରୀଯୁକ୍ତ ଦାସ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣିଥରେ ଫେରିବେ ଆମ ସହିତ ସୌମ୍ୟ ପ୍ରଧାନ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ବିରୋଧରେ ଯେଭଳି ଅନାସ୍ଥା ଷଡ଼ଯନ୍ତ୍ର କରି ଆପଣଙ୍କୁ ପଦବୀରୁ ହଟାଇ ଦିଆଗଲା ଶାନ୍ତିଲତା ବେହେରାଙ୍କୁ ମଧ୍ୟ ଠିକ୍ ସେହିଭଳି ହଟାଇ ଦିଆଗଲା ଜିଲ୍ଲାପାଳଙ୍କ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି ଯେ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି କିନ୍ତୁ ଜିଲ୍ଲାପାଳଙ୍କୁ ଜଳ ଜଳ ହୋଇ ଦୁର୍ନୀତି ଦେଖାଯାଉ ନାହିଁ କେମିତି ଏବଂ ଜିଲ୍ଲା ପ୍ରଶାସନ କଣ ପାଇଁ ଚୁପ୍ ରହିଛି ଆକ୍ଚୁଆଲି ମୁଁ ସେଟା ଯେତେବେଳେ ଦେଖିଲି ପ୍ରଥମ ଦିନରୁ ଏଇ କେସ୍ଟାକୁ ମୁଁ ଅବଜର୍ଭ କରୁଥିଲି ନୟାଗଡ଼ ଜିଲ୍ଲାପାଳ ଆଉ ନୟାଗଡ଼ ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏଠି ସମସ୍ତେ ଜାଣିଶୁଣି ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି କାହିଁକି ନା ମୋ ନାଁରେ ଯେତେବେଳେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସିଗଲା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଇନକ୍ୱାରି କରିକି ସାଙ୍ଗେ ସାଙ୍ଗେ ମୋତେ ବାହାର କରିଦିଆଗଲା କିନ୍ତୁ ଯୋଉଠିକି କମ୍ପ୍ଲେନ୍ ଆସୁଛି ମାନେ ଏତେ ଟଙ୍କାର ହେଇଛି ଜାଲିଆତି ହେଇଛି ସେଇ ସମୟରେ କାହିଁକି ତାଙ୍କ ନାଁରେ ମାନେ ତାଙ୍କ ଏଗେନଷ୍ଟରେ କାହିଁକି କେସ୍ କରାଯାଉ ନାହିଁ ଆଉ ଏଠି ସମ୍ପୂର୍ଣ୍ଣ ଭାବରେ କହି ରଖିବି ଯେ ଜିଲ୍ଲା ପ୍ରଶାସନର ମାନେ ଜ୍ଞାତସାରରେ ଏଇସବୁ ଜିନିଷ ହେଇଛି କାହିଁକି ନା ଯଦି ମନରେଗାରେ କୁହାଯାଏ ଯଦି ବିଲ୍ କରାଯାଇଛି ସେଥିରେ ଗୋଟେ ଡିଜିଟାଲ ସିଗ୍ନେଚର ଅଛି ଡିଜିଟାଲ ସିଗ୍ନେଚର ପିଓର ଅଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସହିତ ସରପଞ୍ଚର ଅଛି ତା ସହିତ ବିଡିଓଙ୍କର ମଧ୍ୟ ଅଛି ତାହେଲେ ଏଠି ମେଜରମେଣ୍ଟ କିଏ କରନ୍ତି ଜେଇ କରନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର କରନ୍ତି ତାହେଲେ ସମସ୍ତ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କର ବିନା ଜ୍ଞାତସାରରେ ଏସବୁ କାର୍ଯ୍ୟକ୍ରମ ହୁଏ ନାହିଁ ତେଣୁ ସେମାନେ ଜାଣିଶୁଣି କରୁଛନ୍ତି ଜାଣିଶୁଣି ଏଠି ଗୋଟେ ଚେନ୍ ଚାଲିଛି ଏ ଚେନ୍ ହଉଛି ଆଗାମୀ 4 ମାସ ପରେ ଆସିବ ଇଲେକ୍ସନ ତ ପାଣ୍ଠି ଯଦି ସଂଗ୍ରହ ଯଦି ନ କରାଯାଏ ଇଲେକ୍ସନରେ ବଣ୍ଟା ହବ କେମିତି ମଦ ମାଂସର ଏଠି ଆସର କେମିତି ଜମିବ ତେଣୁକରି ସମସ୍ତେ ଏଠି ଜାଣିସାରିଲେଣି ଯେ ଆଗାମୀ ନିର୍ବାଚନ ପାଇଁ ଏଠି ଏଠି ବର୍ତ୍ତମାନ ଟଙ୍କା ଆଦାୟ କରାଯାଇଛି ଏଠି ସମସ୍ତେ ଟପ୍ ଟୁ ବଟମ୍ ସଂଗ୍ରହର ପ୍ରମୁଖ ମାଧ୍ୟମ ହେଉଛନ୍ତି ଗୟାଧର ପରିଡ଼ା ଅଫିସର ନହେଲେ ହବନି ଆପଣ ଯଦି ଲାଞ୍ଚ ନ ଦେବେ ଏଠି ପିସି କାରବାର ନ ହବ ଆପଣ ବି କିଛି ପଇସା ପାଇପାରିବେନି ତେଣୁକରି ସମସ୍ତେ ପଇସା ପାଇଛନ୍ତି ନହେଲେ ଚୁପ୍ କାହିଁକି ବସିଛନ୍ତି ଏତେ କୋଟି ଟଙ୍କା ଜଣେ ଅଧ୍ୟକ୍ଷାଙ୍କର ଜାଲ ସିଗ୍ନେଚର ବୋଲି କମ୍ପ୍ଲେନ୍ ଆସୁଛି ସେ କମ୍ପ୍ଲେନ୍ ଟାକୁ କାହିଁକି ସାର୍ବଜନୀନ କରାଯାଉନି ଯଦି ବି ସେ କହୁଛନ୍ତି କାହିଁକି ତଦନ୍ତ ସାପେକ୍ଷ କରାଯାଉନି ତାହେଲେ ଏତେ ଟଙ୍କାର କାର୍ଯ୍ୟକ୍ରମ ହେଇଛି ସେ କାର୍ଯ୍ୟକ୍ରମ ଗୁଡାକୁ କାହିଁକି ପବ୍ଲିକ ଡୋମେନରେ ଛଡାଯାଉ ନାହିଁ ତାହେଲେ ଏଥିରୁ ଗୋଟିଏ ଭାବରେ ଜଣାପଡୁଛି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଦବାର ଦାୟିତ୍ୱ ହଉଛି ଆମର ଜିଲ୍ଲାପାଳଙ୍କର ସବ୍ କଲେକ୍ଟରଙ୍କର ତାହେଲେ ଏମାନେ କଣ ପାଇଁ ଦଉନାହାନ୍ତି କାରଣ ଆ ଭିତରେ ଆ ପଛ ପଟେ କାହାର ଜଣଙ୍କର ହାତ ଅଛି କାହାର ହାତ ଅଛି ତାହେଲେ ସେଇ ବ୍ୟକ୍ତି ଜଣଙ୍କ କାହାର ହାତ ଅଛି ଆପଣଙ୍କ ବ୍ୟକ୍ତି ଜଣଙ୍କ ମତେ ତ ଜଳ ଜଳ ହୋଇ କାହିଁକି ନା ଏହା ପୂର୍ବରୁ ରଞ୍ଜିତ ଭାଇ କହୁଥିଲେ କାହିଁକି ନା ନୟାଗଡ଼ରେ ସେ ହେଉଛନ୍ତି ଗୋଟିଏ ଲୋକ ଯିଏକି ଚାରିଆଡେ ତାଙ୍କର ହାତ ତ ସେଇ ଲୋକଙ୍କର ପ୍ରଚୋଦ ପଠ ହାତରେ ଏସବୁ କାର୍ଯ୍ୟକ୍ରମ ଗୁଡିକ ହଉଛି ତେବେ ସେ ଯାହା ହଉ କିନ୍ତୁ ଗୋଟିଏ ଜିନିଷ ହଉଛି ଯଦି ପ୍ରଶାସନିକ ଅଧିକାରୀମାନେ ଷ୍ଟ୍ରିକ୍ଟ ରହିବେ ତାହେଲେ ଗୋଟିଏ ବି ଦୁର୍ନୀତି ହବ ନାହିଁ କାହିଁକି ନା ସେମାନେ ହଉଛନ୍ତି ମେଜରମେଣ୍ଟ କରିବେ ସେମାନେ ହଉଛି ଫିଲ୍ଡ ଭିଜିଟ୍ କରିବେ ସେମାନେ ଜିଓ ଟାଗିଂ ଫଟୋ ଉଠେଇବେ ତାହେଲେ ସେମାନେ ମଧ୍ୟ ମଷ୍ଟର ରୋଲରେ ମାନେ ଟଙ୍କା ବି ଛାଡିବେ ତାହେଲେ ସବୁ କାର୍ଯ୍ୟକ୍ରମ ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କର ସରକାରୀ ଚାକିରିଆଙ୍କ ଦ୍ୱାରା ହଉଛି ତାହେଲେ ଆମେ କାହାକୁ ଦାୟୀ କରିବା ପ୍ରଥମେ ତ ସେମାନଙ୍କୁ ଦାୟୀ କରିବା ତାହେଲେ ତାଙ୍କ ଉପରେ କାହାର ହାତ ଅଛି ଯଦ୍ୱାରା କି ଏଇସବୁ ଏତେ ଟଙ୍କାର ଦୁର୍ନୀତି କରିବା ପାଇଁ ସେମାନେ ସାହସ କରୁଛନ୍ତି ତ ସାହସ କରିବାର କିଏ ସେ ମହାଶୟ ଯୋଉ ଯାହାଙ୍କର ତତ୍ତ୍ୱ ଆଶୀର୍ବାଦରେ
ଇଏ ଖାଲି ନୟାଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ଚାରିଟା ଯାକ ନିର୍ବାଚନ ମଣ୍ଡଳୀ ଚାଲିଛି, ଦଶପଲ୍ଲାରେ ବି ସେମିତି ଚାଲିଛି, ଏଠି ରଣପୁରରେ ବି ସେମିତି ଚାଲିଛି, ନୟାଗଡ଼ରେ ଚାଲିଛି, ଏ ଯୋଉ ବର୍ତ୍ତମାନ ଖଣ୍ଡପଡ଼ାରେ ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍ ରହିଛି, ଜିଲ୍ଲାପାଳ ଆଖି ବୁଜି ଦେଇଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ନିଜେ କହୁଛନ୍ତି ଯେ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି, କିନ୍ତୁ ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଅରୁଣ ସାହୁ ତାହେଲେ ସର୍ବଶକ୍ତିମାନ, ସେ ଯାହା ମୁଣ୍ଡରେ ହାତ ଥୋଇବେ ତାହାକୁ ସାତ ଖୁନ ମାଫ, ଏହା ହିଁ କୁହାଯାଇପାରେ ନୟାଗଡ଼ରୁ ଯେଉଁ ଘଟଣା ଆସୁଛି ତାକୁ ଦେଖିଲା ପରେ? ନୟାଗଡ଼ରେ ଶାସନ ଚାଲି ନାହିଁ, ରାକେଟ୍ ଚାଲିଛି। ଯେଉଁ କଥା ବି ସାଧାରଣରେ ଆଲୋଚନା ହେଉଛି, ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା ହେଉଛି ଏବଂ ନୟାଗଡ଼ବାସୀ ଆଲୋଚନା କରୁଛନ୍ତି। ସେଠି ନୟାଗଡ଼ରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ଅରୁଣ ସାହୁ ଏ ଆଜି ଖାଲି ଇଏ ବ୍ଲକ ଭାପୁର ବ୍ଲକର ଦୁର୍ନୀତି କଥା, ଜାଲ ଦସ୍ତଖତ କଥା ଏବଂ ଆଦିବାସୀ ମହିଳାଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେବା କଥା ନୁହେଁ, ଶିଶୁ ହତ୍ୟାଠୁ ଆରମ୍ଭ କରିକି ସମସ୍ତ କଥାକୁ ସେଠି ନୟାଗଡ଼ରେ ଜିଲ୍ଲା ପ୍ରଶାସନ ଏ କଥାକୁ କେବଳ ଆଙ୍କ ଲୋକଙ୍କୁ ବା ଆଙ୍କ ରାକେଟ୍କୁ ସୁରକ୍ଷା ଦେବା ପାଇଁ ଆଉ ଯାହା କରାଯାଇପାରେ ସେଥିରେ ଯିଏ ବଳି ପଡ଼ିପାରେ ସେ କଥାକୁ ଭୃକ୍ଷେପ ନାହିଁ। ଏବଂ ସେଥିପାଇଁ ମଧ୍ୟ ସେଠି ଯେଉଁ ଜିଲ୍ଲାପାଳ ଆଗରୁ ଆମେ କହି ଆସୁଛୁ ସବୁବେଳେ, ଇଏ ଜିଲ୍ଲାପାଳମାନେ ମଧ୍ୟ ଅନ୍ୟ ଅଧିକାଂଶ ଜାଗାରେ ଇଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପାଲଟିଛନ୍ତି, ବ୍ଲକରେ ବିଡ଼ିଓମାନେ ମଧ୍ୟ ବିଜୁ ଜନତା ଦଳର ବ୍ଲକ ସଭାପତି ପାଲଟିଛନ୍ତି, ଏବଂ ଉପଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ଇଏ ତଦନ୍ତ କଲେ, ତଦନ୍ତର ଇଏ ରିପୋର୍ଟ ଖୁଲାସା ବି କଲେ ଏବଂ ଇଏ ବି ସର୍ବସମ୍ମୁଖରେ କହିଛନ୍ତି ଯେ ନେକେଡ୍ କରପ୍ସନ୍ ହେଇଛି, ଯେଉଁଟାକି ଜଳ ଜଳକି ଦେଖାଯାଉଛି। ଇଏ କଥା ଅତ୍ୟନ୍ତ ଅତ୍ୟନ୍ତ ଜଘନ୍ୟ, ଏବଂ ଜଣେ ଜିଲ୍ଲାର ପ୍ରଶାସନିକ ଅଧିକାରୀ କହିଲା ପରେ ତାକୁ ଜିଲ୍ଲାପାଳ ଏ କଥାକୁ କାର୍ଯ୍ୟାନୁଷ୍ଠାନ ନେବେ, ଜିଲ୍ଲା ଉପଜିଲ୍ଲାପାଳ କିମ୍ବା ଡେପୁଟି କଲେକ୍ଟରଙ୍କ କ୍ଷମତା ନାହିଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ନା ନା, ଜିଲ୍ଲାପାଳ ଛୁଟିରେ ଥିଲେ ସେ କଥା କହିବା ବାହୁଲ୍ୟ, ଜାଣିଶୁଣିକି ଛୁଟିରେ ଥିବେ ଅଲଗା କଥା, ତ ଯେଉଁ ଛୁଟିରେ ଥିଲେ ଏବେ ତ ଆସିଲେଣି ତାକୁ ଆକୁ ନେବା କଥା କଗ୍ନିଜେନ୍ସ। ତ ପ୍ରଥମେ ଇଏ କଥାରେ ଯେତେବେଳେ ଦୁର୍ନୀତି ପ୍ରମାଣିତ ହେଉଛି ଏବଂ ଜିଲ୍ଲା ପ୍ରଶାସନ ଜଣେ ଅଧିକାରୀ ଦୁର୍ନୀତି ବୋଲି ତାକୁ ପ୍ରମାଣିତ କଲେ ଏବଂ ତାକୁ ରିପୋର୍ଟ ଦେଲେ, ଇମିଡ଼ିଏଟଲି ଫୌଜଦାରୀ ମକଦ୍ଦମା ହେବା କଥା ଆଙ୍କ ଏଗ୍ନେଷ୍ଟରେ, ଇଏ ଗୟାଧର ପରିଡ଼ା ଏଗ୍ନେଷ୍ଟରେ କାହିଁକି ହେଇନାହିଁ? ଏବଂ ଏ ଯେଉଁ ସରକାର କହୁଛନ୍ତି ଆମେ ଆଦିବାସୀଙ୍କର ବିକାଶ ଚାହୁଁଛୁ, ମହିଳା ସଶକ୍ତିକରଣ ଚାହୁଁଛୁ, ଗୋଟେ ଆଦିବାସୀ ମହିଳା ସେଠି ଆଦିବାସୀ ମହିଳା ବ୍ଲକ ଚେୟାରମ୍ୟାନ୍ ହେଇଛି ନା ଅଧିକାର ଅଛି ଏବଂ ତାଙ୍କୁ ତାଙ୍କ FIR ରଖୁନାହିଁ ପୋଲିସ, ତ ସେଠି କ'ଣ କୁହାଯିବ? ଏବଂ ତାଙ୍କ ଅଫିସକୁ ତାଲା ପକାଇ ଦିଆଯାଉଛି ଏବଂ ତାଙ୍କୁ କାମ କରିବା ପାଇଁ ଦିଆଯାଉନି, ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି, ତାଙ୍କୁ ଗାଳିଗୁଲଜ କରାଯାଉଛି, ଇଏ କଥା ଯେତେବେଳେ ଅଭିଯୋଗ ଆସୁଛି ଇଏ କଥା ଶୁଣିବା ପାଇଁ ଜିଲ୍ଲା ପ୍ରଶାସନ ନାହିଁ, ତାହେଲେ କିଏ ଶୁଣିବ ଏ କଥା? ଓକେ, ତେଣୁ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ଯଦି ଗୋଟେ ବ୍ଲକ ଚେୟାରମ୍ୟାନ୍ ଇଏ ସାଧାରଣ ଲୋକ ନୁହେଁ, ସେ କେବଳ ଆଦିବାସୀ ମହିଳା ଏବଂ ଇଏ କରପ୍ସନ୍କୁ ପ୍ରଶୟ ଦେଉନାହାନ୍ତି ବୋଲି ତାଙ୍କ ନାଁରେ ଇଏ ଦୁର୍ନୀତି ଏବଂ ତାଙ୍କ ଜାଲ ଦସ୍ତଖତ କରିକି ଦୁର୍ନୀତି କରୁଛନ୍ତି। ଇଏ 420 ତୁମେ ଆଉ ଇଏ ବ୍ୟାଙ୍କ ଜାଲିଆତି ହେଇଛି ଏବଂ ସରକାରୀ ଇଏରେ ଜାଲିଆତି ହେଇଛି, କାଗଜପତ୍ରରେ ଜାଲିଆତି ହେଇଛି ଏବଂ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ଏବଂ ତାଙ୍କ କଥାକୁ ଜାଲିଆତି, ରାଜ୍ୟ ସରକାର ଗୋଟେ ପଟେ କହୁଛନ୍ତି ଯେ ଆଦିବାସୀଙ୍କ ସୁରକ୍ଷା ପାଇଁ ଆଦିବାସୀଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଯତ୍ନବାନ, କିନ୍ତୁ ଜଣେ ଆଦିବାସୀଙ୍କ ପ୍ରତି ଅବିଚାର କରାଯାଉଛି ଏବଂ ସେ ନିଜେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ତାଙ୍କ ଚାମ୍ବରରେ ପଶି ତାଙ୍କ ପ୍ରତି ଜାତିଆଣ ଆକ୍ଷେପ ମଧ୍ୟ କରାଯାଇଛି। ଏ ନେଇ ଗୟାଧର ପରିଡ଼ାଙ୍କୁ କିଭଳି ଭାବେ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ରଞ୍ଜିତ ଦାସ ଆମ ସହିତ ଲଗାତାର ଅଛନ୍ତି, ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି। ଶ୍ରୀଯୁକ୍ତ ଦାସ, ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ଆଦିବାସୀଙ୍କ ସଶକ୍ତିକରଣ କରାଯିବ, ଆଦିବାସୀଙ୍କ ଉନ୍ନତି ପାଇଁ ତମାମ ବ୍ୟବସ୍ଥା କରୁଛନ୍ତି ସରକାର, କିନ୍ତୁ ଅନ୍ୟପଟେ ହଜାର ହଜାର ଆଦିବାସୀ ରାଜରାସ୍ତା କୋହ୍ଲାଉଛନ୍ତି ଏବଂ ନିଜେ ଶାନ୍ତିଲତା ବେହେରା ଯିଏକି ନୟାଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷା ସେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଚାମ୍ବରରେ ପଶି ତାଙ୍କୁ ଜାତିଆଣ ଆକ୍ଷେପ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଆକ୍ସନ ମୁଡ଼କୁ ଜିଲ୍ଲା ପ୍ରଶାସନ ଆସୁନାହିଁ। ଏହାକୁ ଦୋମୁହା ନୀତି କୁହାଯିବନି କି? ଗୋଟେ ପଟେ ଆଦିବାସୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ନିଜେ ଆଦିବାସୀ ମହିଳା ଜଣେ ଅଭିଯୋଗ ଆଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଶୂନ, କାର୍ଯ୍ୟାନୁଷ୍ଠାନ ଶୂନ। ନୟାଗଡ଼ରେ ଯିଏ ଜିଲ୍ଲାପାଳ ଅଛନ୍ତି ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା, ଆଚ୍ଛା, ଏବଂ ଶାନ୍ତିଲତା ବେହେରା ଯିଏ ବର୍ତ୍ତମାନ ଅଧ୍ୟକ୍ଷା ଥିଲେ ଭାପୁର ପଞ୍ଚାୟତ ସମିତିର, ସେ ବି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା।
राज्य सरकार राति पाइले कुंभीर कांदा कांदुचंती आमे महिला सशक्तिकरण करूछु एवं जदि जने महिला जिलापाल जदि महिला को न्याय दे पाथंती ता दस्तखत को जालियाती करिकि 4 वर्ष रे 90 कोटी टंका जदि जने वाइस चेयरमैन एवं किछि वीडियो जंत्री पीडीडीआरपीए द्वारा करिकि समस्ते खाइ गले तई ताकु न्याय दे पाथंती एवं संपृक्त चेयरमैन जते बेले 11 अगस्त रे एफआर देले कोटी आपणकर फतेहगढ़ थाना रे 11 जुलाई रे एफआर देले एवं ए संपर्क रे तांका दस्तखत जालियाती करके टंका उठाण करा जायछि 4 दिन पारे 15 जुलाई रे से केस रजिस्टर होला फतेहगढ़ थाना रे केस रजिस्टर होला पारे जते बेले तार खंडपडर जे एसडीपी अछि प्रभात मल्लिक तांकु से केस रे तदंतकारी अधिकारी भाव रे दायित्व दिया गला जेतु एहागर आदिवासी हरिजन निर्यातन आईन अंतर्भुक्त रहा केस तांकु दायित्व दिया गला दायित्व देला परे से हाथ बांधिकी बसिले कोनोसी साक्षी कुहा प्रमाण एवं जो जो दस्तखत हेछि गदा हेछि फाइल चेयरमैन रो फल दस्तखत हेकि कोटी कोटी टंका उठाण हेछि से फाइल को जबत करबा पई कोनोसी रिपोर्ट तदंतकारी अधिकारी देखैले जा फल रे शांतिलता बेहरा नयागढ़ जिला जज कम स्पेशल जज को अदालत में द्वारस्थ हेले ओके स्वतंत्र वकील नियुक्ति कले एवं मुकसी जो केस दायर करी तार तदंतर अग्रगति संपर्क एक स्टेटस रिपोर्ट मांगा से मान्यवर अदालत को प्रार्थना कले मान्यवर अदालत प्रार्थना को ग्रहण कले खंडपड़ा एसडीपीओ को तदंतकारी अधिकारी जी अच्छा एक केस स्टेटस रिपोर्ट मांगे स्टेटस रिपोर्ट से दे जो टोटाल जो एतला कौन साक्षी प्रमाण ना मुदला को माने गयाधर परिडा को एवं तांकर दुई सहयोगी को सुहाइला भली एवं भविष्यत रे केस को रफा दफा करि तो पारो आखि आगर रखी से कोर्ट रे स्टेटस रिपोर्ट देले कोन ना ए मकदमा रे साक्षी नाही केहि किछि कहू नहंती यार प्रमाण मिलुनी ओके जते बेले एई कथा प्रमाण मिलुनी बोली स्टेटस रिपोर्ट देले सेते बेले पुणी एक पिटीशन शांतिलता बेहरा अर्थात सुत दास या कोआ जे पारे जे मिली भगत रे केस को केमली चापी दिया जीवो नयगढ़ जिला जज वर्तमान निर्देश देखो खंडपड़ा को फाइल दस्तखत कर चेयरमैन दस्तखत को जालियाती कर समस्त फाइल को जबत करने निर्देश देखते 8 जन साक्षी जो मैंने शांतिलता बेहरा दस्तखत को जालियाती कर देखी आखिरे फतेहगढ़ अंचल विभिन्न लोक प्रतिनिधि ठिकादार मान को जो मान को साक्षी बोली उपस्थापित कर शांतिलता बेहरा से जमानबंदी की रेकर्ड कर जमानबंदी रेकर्ड करने नयागढ़ में स्पेशल जज जिला जज एक निर्देश देखते कि आश्चर्य कथा आपण मैंने शुणिले आश्चर्य हे निर्देश दबार आज की 10 दिन 12 दिन बीती गलानी किंतु कोर्ट एवं ए पर्यंत कोन पे गयाधर परिडा को गिरफ्त करा जाय नै ताही बड़ प्रश्न ओके सुक्त दिलीप मल्लिक आपन पाको आसबाक चाहिबि राज्य सरकार गोटे पटे स्वच्छतार डिंडीम पिटु छन बारंबार को आ जाउछि जे स्वच्छ सरकार नवीन पटनायक नंबर 1 सरकार या होछि नंबर 1 सरकार जे जणक विरुद्ध अभियोग आसुछि निजे महिला जन अभियोग आनुछन किंतु ए पर्यंत तांको अभियोग को ग्रहण करबा को किछि दिन समय लागुछि हजार हजार आदिवासी राजरास्ता कोलाउछन किंतु ता सत्ते एक्शन सुन एभली स्वच्छ सरकार चलछि राज्य रे देखो ये प्रश्न उठू जड़े आदिवासी महिला जे ब्लॉक रो अध्यक्षा एवं सी असहाय पड़ती जाल दस्तखत करी कोटि कोटि टंका 80 कोटी रु ऊर्ध टंका खाईगले जनसाधारण अर्थ किए ना वाइस चेयरमैन अन्यान्य नेतृत्व मैंने खाईगले तो ये हजार हजार आदिवासी को आज जिलापाल अफिस् घेरव कराया पड़ा कहीं मैंने ये आवश्यकता कहीं जे सरकार कहते आम 5T मो सरकार आम दुर्नीति को मूलोत्पाटन करूँ एवं आम स्वच्छ सरकार स्वच्छ शासन तेज ये कथा पुणी आसूच क्या ये जो विभाग कौन केवल दुर्नीति को माने आईन सिद्ध करने एवं आईन को जो बाटबणा कर से कथा को तो रंजित बाबू ये कही सड़क जी ना तेणु ये पूरापूरी भाव में आहरी दुर्भाग्यर कथा से जड़े गणमाम शीर्ष स्थान व्यक्तित्व जी प्रतिनिधित्व कर विधायक अच्छा मत आश्चर्य लगुच कि भाव में ये जल जलिक देखा जा दुर्नीति जो जाल दस्तखत कराला ये गोटे सिक्रेट नुह ये पूरापूरी भाव में ओपन ये कथा आलोचना भी होता ये कथा समस्ते जानी अधिकारी मैंने भी जानी
ଏବଂ ଏ କଥା ବ୍ଲକ ପ୍ରଶାସନ ଠୁ ଆରମ୍ଭ କରିକି ଡିଆରଡିଏ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଜାଲ ଦସ୍ତଖତ ହେଉଛି। ଇଏ ପୁରାପୁରୀ ବିଲି ଭଗତ ଏବଂ ପୁରାପୁରୀ ଭାବରେ ଇଏ ରାଜ୍ୟ ସରକାରଙ୍କର ସେ ମନ୍ତ୍ରୀ ଠୁ ଆରମ୍ଭ କରିକି ଇଏ ଯନ୍ତ୍ରୀ ପର୍ଯ୍ୟନ୍ତ ଇଏ ଭାଇସ୍ ଚେୟାରମ୍ୟାନ ଫାଇପିଆର ସମସ୍ତେ ମିଶିକି ମଧ୍ୟ ଇଏ ପୁରାପୁରୀ ଭାବରେ ହରି ଲୁଟ୍ କରିବା ହେଉଛି। ଯେତେବେଳେ ଗୟାଧର ପରିଡ଼ାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି ନାହିଁ ଆପଣଙ୍କୁ କମ୍ ସେ କମ୍ କ'ଣ ଲାଗୁଛି, କ'ଣ ଆକଳନ କରୁଛନ୍ତି ଯେ ଗୟାଧର ପରିଡ଼ାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ ନା ହେବ ନାହିଁ? ନା ଶିଶୁ ତାଙ୍କର କିଛି ଫରକ ନାହିଁ, ଏମାନେ କୋଉଟାକୁ ବି ମଧ୍ୟ ଅନେଇବେ ନାହିଁ। ଯେତେବେଳେ ଅର୍ଥ ଲୁଟ୍ କରିବାର ଅଛି, ସରକାରୀ ରାଜସ୍ୱକୁ ଲୁଟ୍ କରିବାର ଅଛି, କେନ୍ଦ୍ର ସରକାର ଦେଉଥିବା କୋଟି କୋଟି ଟଙ୍କା ଯୋଉଟାକି ଗାଁର ବିକାଶ ହବ ସେ ଟଙ୍କାକୁ ଲୁଟ୍ କରିବା ହେଉଛି। 80 କୋଟିର ଦୁର୍ନୀତିର ଅଭିଯୋଗ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ବିରୋଧରେ ଯିଏ ମୁଖ୍ୟ ଅଭିଯୁକ୍ତ ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସୌମ୍ୟ ପ୍ରଧାନ, ଶେଷରେ ଆକ୍ସନ୍ ଆପଣଙ୍କୁ ନେବାକୁ ଚାହିଁବି ଯେ ଆପଣ ଆଶାବାଦୀ ଅଛନ୍ତି ଯେ ଆକ୍ସନ୍ ହେବ ନା ପୂର୍ବ ଘଟଣା ଗୁଡ଼ିକ ଭଳି ଏଥର ମଧ୍ୟ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ବାହାରେଇ ଦେବେ? କେବେ ହବ ନାହିଁ ଭାଇ, ମାନେ ମୁଁ ଆଜି ବି କହି ରଖୁଛି ଆପଣଙ୍କ ଗଣମାଧ୍ୟମରେ, ପ୍ରଥମେ ତ କହି ରଖିବି କାହିଁକି ନୟାଗଡ଼ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏଠି ପୂର୍ବରୁ ଭ୍ରୂଣ ହତ୍ୟା ଥିଲା, ତାପରେ ଶିଶୁ ହତ୍ୟା, ତା ପରବର୍ତ୍ତୀ ମଧ୍ୟରେ ସରକାରଙ୍କର ଅର୍ଥ ବି ହରିଲୁଟ କରିବା ପାଇଁ ବର୍ତ୍ତମାନ ନୟାଗଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ମୁଁ ଆଜି ବି କହି ରଖୁଛି ପୂର୍ବରୁ ଅନେକ କେସ୍ ଦେଖିଛୁ ଯୋଉଠିକି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଆଉ 4 ମାସ ରହିଲା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହବ, ଏଇଥିରେ ମଧ୍ୟ ହବ ନାହିଁ। ଆଉ ଲୋକ ନିରାଶ, ଆଉ ଏଥିରେ ପ୍ରଶାସନିକ ଅଧିକାରୀଙ୍କୁ ଲଗେଇ ଏଠି ପୁରା ଭାବରେ ଯୋଉ ଆମେ କହୁଛେ ରାଜନୈତିକ ବ୍ୟକ୍ତିମାନେ ରାଜନୀତି କରୁଛନ୍ତି, ଆକ୍ଚୁଆଲି ରାଜନୈତିକ ବ୍ୟକ୍ତିମାନେ ରାଜନୀତି କରୁନାହାନ୍ତି, ଏଠି ପ୍ରଶାସନିକ ଅଧିକାରୀମାନେ ରାଜନୀତି କରୁଛନ୍ତି। କାହିଁକି ନା ଯଦି ଜଣଙ୍କ ବିରୋଧରେ ଆସୁଛି କାର୍ଯ୍ୟାନୁଷ୍ଠାନ, ତାହେଲେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ତଦନ୍ତ କାହିଁକି ଠିକ ସେ କରାଯାଉନି, ଆଉ ଠିକ ଭାବରେ ଦୋଷୀକୁ କାହିଁକି ଦଣ୍ଡ ଦିଆଯାଉ ନାହିଁ? ଆଉ ଏଠି ପୁରା ଲୋକ ରାଜ୍ୟ ସରକାର ସାମ୍ନାକୁ ଆସି ଜବାବ ଦିଅନ୍ତୁ ଯେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନି। 80 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଯାହା ବିରୁଦ୍ଧରେ ଆସିଛି, ନିଜେ ଡେପୁଟି କଲେକ୍ଟର କହୁଛନ୍ତି ଯେ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍ ଶୂନ। ସରକାର ଜବାବ ଦିଅନ୍ତୁ, ଏହା ହେଉଛି ସ୍ୱଚ୍ଛ ସରକାର, ଏହା ହେଉଛି ନିର୍ମଳ ସରକାର, ନା ସରକାର ଆଖି ବୁଝି ଦେଇଛନ୍ତି ଦୁର୍ନୀତି ପ୍ରତି? ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ସରକାରୀ ଦଳକୁ ପାଣ୍ଠି ଦରକାର, ଓ ପାଣ୍ଠି ସଂଗ୍ରହର ଦାୟିତ୍ୱ ଗୟାଧର ପରିଡ଼ାଙ୍କ ଭଳି କିଛି ନେତା ନେଇଛନ୍ତି, କିଛି ଦଲାଲ ନେଇଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି।